ନମସ୍କାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତରଫରୁ ଆପଣମାନଙ୍କୁ 2000 ଟଙ୍କା ମିଳିବ। ଆସନ୍ତା 20 ତାରିଖ ଅପରାହ୍ନ 3:45 ସମୟରେ ଆପଣମାନଙ୍କୁ ପିଏମ୍ କିଷାନର 23ତମ କିସ୍ତି ଟଙ୍କା ମିଳିବ, ଯାହାକି ପିଏମ୍ କିଷାନ ଅଧୀନରେ କେନ୍ଦ୍ର ସରକାର ସମସ୍ତ କୃଷକ ଭାଇମାନଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ଦେଇଥାନ୍ତି, ଯାହାକି 6000 ଟଙ୍କା ଆପଣମାନଙ୍କର ତିନିଟି କିସ୍ତିରେ ଆସିଥାଏ। ତେବେ ଆପଣମାନେ ଏହି 6000 ଟଙ୍କା ଲାଭ ପାଇବା ପାଇଁ ହେଲେ ଆପଣମାନଙ୍କୁ କିଛିଟା ତା'ର ନିୟମ ବା ସର୍ତ୍ତାବଳୀ ପୂରଣ କରିଥିବା ଆବଶ୍ୟକ। ଆସନ୍ତା 23ତମ କିସ୍ତି ଆପଣମାନଙ୍କୁ ପାଇବା ପାଇଁ ହେଲେ ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇଛି କି ନାହିଁ, ସେ ବିଷୟରେ ଆପଣମାନେ ଜାଣି ରଖିବା ଉଚିତ। ଯଦି ଆପଣମାନଙ୍କର eKYC ହୋଇନାହିଁ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ବର୍ତ୍ତମାନ ଯାଇ ବ୍ୟାଙ୍କକୁ କିମ୍ବା ଆପଣମାନଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜର eKYC ପରିପୂର୍ଣ୍ଣ କରନ୍ତୁ। ତା ସହିତ ଆପଣମାନଙ୍କର ଆଧାର ନମ୍ବର ବ୍ୟାଙ୍କ ସହିତ ଜଡ଼ିତ ହୋଇଛି କି ନାହିଁ, ତାହା ମଧ୍ୟ ଚେକ୍ କରିନେବେ ଏବଂ ତାହା DBT ମଧ୍ୟ କରାଇ ନେଇ ରଖିବେ। ଏବଂ ଆପଣମାନଙ୍କର ପିଏମ୍ କିଷାନ ପୋର୍ଟାଲରେ ଆପଣମାନଙ୍କର ନାମ, ବ୍ୟାଙ୍କ ବିବରଣୀ, DBT link, ଏହିସବୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ହୋଇଛି କି ନାହିଁ, ସେଇ ମଧ୍ୟ ଆପଣମାନେ ନିଜେ ଘରେ ବସି ଦେଖିପାରିବେ, ଯାହାକି ଭାରତ ସରକାରଙ୍କର ପିଏମ୍ କିଷାନ GOI ନାମରେ ଗୋଟେ ଆପ୍ ରହିଛି। ସେଇ ଆପ୍ ମାଧ୍ୟମରେ ଆପଣମାନେ ଏସବୁ ଚେକ୍ କରିପାରିବେ। ତା ସହିତ ମୁଖ୍ୟ ଜିନିଷ ଗୋଟେ ରହିଛି, ଏଇ ବର୍ଷ ବା ଆପଣମାନଙ୍କର 23ତମ କିସ୍ତି ଟଙ୍କା ମିଳିବା ପୂର୍ବରୁ ଆପଣମାନଙ୍କର ଏଗ୍ରିଷ୍ଟାକ୍ ଅଧୀନରେ ନିଜର ସମସ୍ତ ଜମିର ବିବରଣୀ ଅପଡ଼େଟ୍ ଥିବା ଅନିବାର୍ଯ୍ୟ। ଯଦି ଏଗ୍ରିଷ୍ଟାକ୍ ଅଧୀନରେ ସମସ୍ତ ବିବରଣୀ ଅପଡ଼େଟ୍ ନାହିଁ, ତାହେଲେ ଆପଣମାନେ ପିଏମ୍ କିଷାନ ଅଧୀନରେ କୌଣସି ସହାୟତା ରାଶି ପାଇପାରିବେ ନାହିଁ। ତେବେ ଆପଣମାନେ ଏବେ କ୍ଲିଅର୍ ହୋଇପାରୁଥିବେ ଯେ ଆସନ୍ତା 20 ତାରିଖ ଦିନ ଅପରାହ୍ନ 3:45 ସମୟରେ ଆପଣମାନଙ୍କୁ ପିଏମ୍ କିଷାନ ଅଧୀନରେ 23ତମ କିସ୍ତି ଟଙ୍କା ମିଳିବ। ତେଣୁ ତା ପୂର୍ବରୁ ଆପଣମାନେ ସମସ୍ତ ପ୍ରକାରର ସର୍ତ୍ତାବଳୀ ବା ନିୟମ ଗୁଡ଼ିକୁ ପୂରଣ କରି ରଖିଥାନ୍ତୁ, ଯାହାଫଳରେ ଆପଣମାନଙ୍କୁ 23ତମ କିସ୍ତି ଟଙ୍କା ପଡ଼ିବାରେ କୌଣସି ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଏଗ୍ରିଷ୍ଟାକ୍ ଅଧୀନରେ ନିଜର ଜମିକୁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ମୋତେ ନିଜର ମୋବାଇଲ ନମ୍ବର ହେଉ କିମ୍ବା ମୋତେ ମେସେଜ୍ କରନ୍ତୁ, ନଚେତ୍ ଏଇ କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ। ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି କିପରି ଭାବରେ ଆପଣମାନେ ଏଗ୍ରିଷ୍ଟାକ୍ ଅଧୀନରେ ନିଜର ଜମିକୁ ଆପଣମାନେ ଅପଡ଼େଟ୍ କରିବେ, ଯାହାଫଳରେ ଆପଣମାନେ 23ତମ କିସ୍ତି ଟଙ୍କା ପାଇବାରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଏବଂ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ନିଶ୍ଚୟ ଭାବରେ ପିଏମ୍ କିଷାନର ଏହି ପୋର୍ଟାଲରେ ନିଜ ନାମ ଏବଂ ବ୍ୟାଙ୍କର ବିବରଣୀ, ତା ସହିତ ଆଧାରର ବିବରଣୀ, ସେଇଗୁଡ଼ିକୁ ଚେକ୍ କରିବେ। କିପରି ଭାବରେ ଆପଣମାନେ ଚେକ୍ କରିବେ ନିଜର ଡିଟେଲ୍ସ ଠିକ୍ ଅଛି ନା ନାହିଁ, ସେଇ ସବୁ ପାଇଁ ଆପଣ ମୋତେ କମେଣ୍ଟ କରନ୍ତୁ, ନିଜର ମୋତେ ହ୍ୱାଟ୍ସଆପ୍ର ନମ୍ବର ପଠାନ୍ତୁ, ନଚେତ୍ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପଠାନ୍ତୁ, ଯାହାଫଳରେ ମୁଁ ଚେକ୍ କରିପାରିବି ଏବଂ ଆପଣମାନଙ୍କୁ ମୁଁ ଜଣାଇଦେବି ହ୍ୱାଟ୍ସଆପ୍ ମାଧ୍ୟମରେ। ତାହେଲେ ବନ୍ଧୁଗଣ, ଆଜିର ଅପଡ଼େଟ୍ଟି ଏତିକି ରହିଥିଲା, ଯାହାକି ପିଏମ୍ କିଷାନର 23ତମ କିସ୍ତି ଟଙ୍କା 20 ତାରିଖ ଦିନ ଅପରାହ୍ନ 3:45ରେ ମିଳିବ। ତାହେଲେ ମୁଁ ଆଜି ଭିଡ଼ିଓ ଏତିକିରେ ରଖିବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ରୂପରେ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନେ ଅନେକ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର ବନ୍ଧୁ ଏବଂ ଭାଇ କିମ୍ବା ଆପଣମାନଙ୍କର ମିତ୍ରଙ୍କ ପାଖକୁ ବର୍ତ୍ତମାନ ଆପଣମାନେ ସେୟାର କଲେ ତାଙ୍କର ମଧ୍ୟ ସେମାନେ ଏହି ସୂଚନାଟି ପାଇପାରିବେ ବୋଲି ମୁଁ ଆଶା ରଖୁଛି। ତାହେଲେ ରହିଲି, ଜୟ ଜଗନ୍ନାଥ।